ଆମେ ଆଗରୁ ଜାଣିଛେ ଆଲୋକ ବିଷୟରେ। କୋଉ ବିଷୟରେ? ଆଲୋକକୁ ଆମେ ଇଂଲିଶରେ କଣ କହୁଛେ? Light. ଆଲୋକ ମାନେ କଣ ପିଲେ? ଆଲୋକ ହେଉଛି ଏକ ଶକ୍ତି, ଲାଇଟ ଏନର୍ଜି। କୋଉ ଏନର୍ଜି? ଯେମିତି ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି ରହିଛି, ଠିକ ସେଇଭଳି କୋଉ ଶକ୍ତି ରହିଛି? ଆଲୋକ ଶକ୍ତି। ତମେ ଷଷ୍ଠ ସପ୍ତମରେ ମଧ୍ୟ ପଢିଥିଲ ଆଲୋକ ଶକ୍ତି ଉପରେ। କୋଉ ଶକ୍ତି ଉପରେ? ଆଚ୍ଛା, ଆଲୋକ ଶକ୍ତି ସାହାଯ୍ୟରେ ଆମେ କାହାକୁ ଦେଖିପାରୁ? ବସ୍ତୁକୁ ଦେଖିପାରୁ। କାହାକୁ ଦେଖିପାରୁ? ଆଉ କାହା ସାହାଯ୍ୟରେ ଦେଖିପାରୁ? ଚକ୍ଷୁ ସାହାଯ୍ୟରେ ବା ଆଖି ସାହାଯ୍ୟରେ ଆମେ ବସ୍ତୁକୁ ଦେଖିପାରୁ। ତ ମୋର ପିଲେ ପ୍ରଥମ ପ୍ରଶ୍ନ ରହିବ, ଆମେ ବସ୍ତୁକୁ ଦେଖୁ କିପରି? ଆମେ ବସ୍ତୁକୁ ଦେଖୁ କିପରି? ବସ୍ତୁକୁ କିପରି ଦେଖୁ? ପ୍ରଥମେ ଆଲୋକ ରଶ୍ମି। କୋଉ ରଶ୍ମି? କାହା ଉପରେ ପଡେ? ବସ୍ତୁ ଉପରେ ପଡେ। ବସ୍ତୁ ଉପରେ ପଡି ସାରିଲା ପରେ, ଆଲୋକ ରଶ୍ମି ବସ୍ତୁ ଉପରେ ପଡି ସାରିଲା ପରେ ବସ୍ତୁ ଠାରୁ ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡେ। ଫଳରେ ଆମେ କଣ ଦେଖିପାରୁ? ବସ୍ତୁକୁ ଦେଖିପାରୁ। ଦେଖ ପିଲେ, ଏଇଠି ମୁଁ ତୁମକୁ ଗୋଟେ ଭିଡିଓଟେ ଦେଖଉଛି। ଭିଡିଓ ନାହିଁ ତ, ଗୋଟେ ଫାଇଲ ଦେଖଉଛି। ଦେଖ, ଫଟୋଟେ ହେଲା। ଦେଖ, ଏଇଠି ପିଲେ କଣ ରହିଲେ? ସୂର୍ଯ୍ୟଙ୍କ ଠାରୁ ଆମେ କୋଉ ଶକ୍ତି ପାଇଲୁ? ଆଲୋକ ଶକ୍ତି, ତାପ ଶକ୍ତି। କିନ୍ତୁ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇଲୁ। ଆଲୋକ, ସୂର୍ଯ୍ୟଙ୍କ ଠାରୁ ଆଲୋକ ଆମ ପୃଥିବୀ ପୃଷ୍ଠରେ ଆସି ପଡ଼ିବା ପାଇଁ କେତେ ସମୟ ନିଏ? 8 ମିନିଟ। ଭେରି ଗୁଡ। କେତେ ସମୟ? 8 ମିନିଟ ସମୟ ନିଏ। ତେଣୁ ସୂର୍ଯ୍ୟଙ୍କ ଠାରୁ ଆଲୋକ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିଲା। ଉଦାହରଣ ସ୍ୱରୂପ ଗୋଟେ ଗଛରେ ପଡ଼ିଲା। କୋଉ ଶକ୍ତି? ଆଲୋକ ପଡ଼ିଲା। ଆଲୋକ ରଶ୍ମି ଯେତେବେଳେ ଗଛ ଉପରେ ପଡ଼ିଲା, ତ ଆମେ କାହାକୁ ଦେଖିଲେ? ତ ବସ୍ତୁଟା ଆମକୁ ଦେଖାଗଲା କିପରି? ପ୍ରଥମେ ଆଲୋକ ରଶ୍ମି ପଡ଼ିଲା ବସ୍ତୁ ଉପରେ, ବସ୍ତୁର ପ୍ରତିବିମ୍ବ ଆମ ଚକ୍ଷୁରେ ପଡ଼ିଲା। ବସ୍ତୁର ପ୍ରତିବିମ୍ବ ଆମ ଚକ୍ଷୁରେ ପଡ଼ିଲା। ମନେ ରହିଲା? କ୍ଲିୟର? ପ୍ରଥମେ ଆଲୋକ ରଶ୍ମି କୋଉଠି ପଡ଼ିଲା? ବସ୍ତୁ ଉପରେ ପଡ଼ିଲା। ବସ୍ତୁର ପ୍ରତିବିମ୍ବ ବା ବସ୍ତୁ ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିଲା। ଫଳରେ ଆମେ ବସ୍ତୁକୁ ଦେଖିପାରୁ। ବୁଝିପାରିଲ ସମସ୍ତେ? ଆମ ଚକ୍ଷୁର କେଉଁଠି ପଡ଼ିଲା? ମୁକୁରିକା ଉପରେ। ମୁକୁରିକା, ଯାହାକୁ ଇଂଲିଶରେ ଆମେ କହୁଛେ ରେଟିନା। ଯାହାକୁ ଇଂଲିଶରେ କହୁଛେ ରେଟିନା ବା ଦୃଷ୍ଟି ପରଦା। କଣ କହୁଛେ? ଦୃଷ୍ଟି ପରଦା ବୋଲି ଆମେ କହୁଛେ। ବୁଝିପାରିଲ ସମସ୍ତେ? ରେଟିନା ବା ଦୃଷ୍ଟି ପରଦା ବୋଲି କହୁଛେ। ଫଳରେ ଆମେ ବସ୍ତୁକୁ ଦେଖିପାରୁ। ବୁଝିପାରିଲ? ତେଣୁ ବସ୍ତୁକୁ ଦେଖିବାରେ ଆମକୁ ଆଲୋକ ସାହାଯ୍ୟ କରୁଛି ଏବଂ ବସ୍ତୁକୁ ଦେଖିବାରେ ଆମକୁ ଚକ୍ଷୁ ମଧ୍ୟ ସାହାଯ୍ୟ କରୁଛି। ଆମେ ଆଖିରେ ସିନା ଦେଖୁଛେ, ଯଦି ଆଲୋକ ନଥାନ୍ତା ଆମେ କଣ ବସ୍ତୁକୁ ଦେଖିପାରିଥାନ୍ତେ କି ନା? ତେଣୁ ବସ୍ତୁକୁ ଦେଖିବାରେ ଆଲୋକ ପିଲେ ପ୍ରଧାନ ଭୂମିକା ଗ୍ରହଣ କରୁଛି। ଆଲୋକ ରଶ୍ମି ପ୍ରଥମେ କାହା ଉପରେ ପଡୁଛି? ବସ୍ତୁ ଉପରେ ପଡୁଛି। ବସ୍ତୁର ପ୍ରତିବିମ୍ବ ଚକ୍ଷୁରେ ବା ଆଖିରେ ପଡିଲା ପରେ ଆମେ ବସ୍ତୁକୁ ଦେଖିପାରୁଛେ। ତେଣୁ ଏଇଠି ପିଲା ଗୋଟେ ଶବ୍ଦ ଆସିଲା, ପ୍ରତିଫଳନ। କଣ ଆସିଲା? ପ୍ରତିଫଳନ। ପ୍ରତିଫଳନ ଆସିଲା। ଆଚ୍ଛା, ପ୍ରତିଫଳନ କହିଲେ ଦେଖିବା କୋଉ ବିଷୟରେ? ଆଲୋକର ପ୍ରତିଫଳନ। ଆଲୋକର, ଯାହାକୁ ପିଲେ ଇଂଲିଶରେ ଆମେ କହୁଛେ କଣ? ରିଫ୍ଲେକ୍ସନ। କଣ କହୁଛେ? ରିଫ୍ଲେକ୍ସନ ବୋଲି କହୁଛେ। ତ ଆଲୋକର ପ୍ରତିଫଳନ କହିଲେ ପିଲା ଆମେ କଣ ବୁଝିବା? ଆଲୋକର ପ୍ରତିଫଳନ, ଆଲୋକ ରଶ୍ମି କୌଣସି ପୃଷ୍ଠ ଉପରେ ପଡି ପୁଣି ଥରେ ଫେରି ଆସିବାକୁ। ଆଲୋକ ରଶ୍ମି କୌଣସି ପୃଷ୍ଠ ଉପରେ ପଡି ପୁଣି ଥରେ ଫେରି ଆସିବାକୁ ଆଲୋକର ପ୍ରତିଫଳନ ବୋଲି କୁହାଯାଏ। ବୁଝିପାରିଲ? ଆଲୋକର ପ୍ରତିଫଳନ ବୋଲି କୁହାଯାଏ ବା ରିଫ୍ଲେକ୍ସନ ବୋଲି କୁହାଯାଏ। The bouncing back of light on a plane, high polished, smooth surface is known as reflection. Bouncing back ହେଲା, ବାଉନ୍ସ ହବ। ଆଲୋକ ରଶ୍ମି ଆସିଲା, ପୁଣି କଣ ହବ? ବାଉନ୍ସ ହବ ବା ଫେରିଯିବ। ତେଣୁ ତାକୁ ଆମେ କହିବା ଆଲୋକର ପ୍ରତିଫଳନ। ବୁଝିପାରିଲ ନା ନାଇଁ? ତାକୁ କଣ କହିବା? ଆଲୋକର ପ୍ରତିଫଳନ। ହେଲେ ଆଲୋକ ରଶ୍ମି ଯେତେବେଳେ ପଡୁଛି ତ ସେ ରଶ୍ମିଟାକୁ କହିବା ଆମେ ଆପତିତ ରଶ୍ମି। କୋଉ ରଶ୍ମି? ଆପତିତ ରଶ୍ମି। ଆପତିତ ରଶ୍ମି। ପୁଣି ଯୋଉ ରଶ୍ମିଟା ପ୍ରତିଫଳିତ ହଉଛି, ତାକୁ କହିବା ପ୍ରତିଫଳିତ ରଶ୍ମି। ଆମେ ଏବେ ଦେଖିବା ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି କୋଉ ଭଳି ଭାବରେ ସୃଷ୍ଟି ହେଉଛି। ବୁଝିପାରୁଛ ନା ନାଇଁ? ଆପତିତ ରଶ୍ମି ଆଉ ଗୋଟେ କୋଉ ରଶ୍ମି? ପ୍ରତିଫଳିତ ରଶ୍ମି କେଉଁ ଭଳି ଭାବରେ ସୃଷ୍ଟି ହଉଛି, ଆମେ ଦେଖିବା। ଏଇଟା ଗୋଟେ ପିଲେ ସିମ୍ପଲ ପରୀକ୍ଷା କରିବା। ବୁଝିପାରିଲ ନା ନାଇଁ? ସିମ୍ପଲ ପରୀକ୍ଷା କରିବା। ଦେଖ, ଏଇଠି ଦେଖିଲ, ଦେଖା ହଉଛି ନା? ଦେଖ, ଗୋଟେ ରଶ୍ମି ଏଇଠି ପଡୁଛି। ଯୋଉ ରଶ୍ମିଟା ପଡୁଛି, ସିଏ ହେଲା କୋଉ ରଶ୍ମି? ଆପତିତ ରଶ୍ମି। ଯୋଉ ରଶ୍ମିଟା ପ୍ରତିଫଳିତ ହଉଛି, ସିଏ ହେଲା କୋଉ ରଶ୍ମି? ପ୍ରତିଫଳିତ ରଶ୍ମି। ଆରେ, ବୁଝିପାରିଲ ନା ବୁଝିପାରିଲନି? ଏଠି ଦେଖ, ଆପତିତ ରଶ୍ମି ଆଉ ଗୋଟେ ପ୍ରତିଫଳିତ ରଶ୍ମି। ବୁଝିପାରିଲ ସମସ୍ତେ? ଆରେ, ଦେଖାଗଲା ତ? ଆପତିତ ରଶ୍ମି, ଏଇଟା ହେଲା ଆପତିତ ରଶ୍ମି। ଆଉ ଗୋଟେ ରଶ୍ମି ପଡୁଛି ସେଇଠି, ସିଏ ହେଲା କଣ? ପ୍ରତିଫଳିତ ରଶ୍ମି। ଏଇଠି ପିଲା, ଯେତେବେଳେ ଅଭିଲମ୍ବ ସୃଷ୍ଟି କରିବା, ଅଭିଲମ୍ବ ଗୋଟେ କାଳ୍ପନିକ ଅଙ୍କନ କରିବା, ସେଇଠି ସୃଷ୍ଟି ହବ ଆପତନ କୋଣ ଆଉ ଗୋଟେ ହବ ପ୍ରତିଫଳନ କୋଣ। ତେଣୁ ଯୋଉ ମୁଁ କହିଲି ହାଇ ପଲିସିଡ ସରଫେସ, ସ୍ମୁଥ ସରଫେସ, ଏଇଟା ହଉଛି ପିଲେ ଦର୍ପଣ, ଏଇଟା ଗୋଟେ ମିରର। ସେମିତି ଏଇଟା ପିଲେ କଣ? ଏଇଟା ଜାଣିଛ ନା ନାଇଁ? ଏଇଟା କଣ? ପ୍ରିଜିମ୍। ଏ ପ୍ରିଜିମ୍ ରେ ମଧ୍ୟ ହେଇପାରିବ। ବୁଝିପାରୁଛ ନା ନାଇଁ? ଏଇଠି ଦେଖ, ଦେଖା ହଉଛି ନା ଜଣା ପଡୁନି? ହେଲା, ଏଇଠି ପିଲେ ହେଲା, ଏଇଠି ଏପଟେ ଏମିତି ବି ଆସୁଛି, ସିଆଡେ ମଧ୍ୟ ପ୍ରତିଫଳିତ ହଉଛି। ହେଲା, ଏଠି ଦେଖ, ଏଇଠି ତଳକୁ ଗୋଟେ ଯାଉଛି ଆଲୋକ ରଶ୍ମି, ଉପରକୁ ମଧ୍ୟ ଗୋଟେ ଆସୁଛି। ବୁଝିପାରୁଛ ନା ନାଇଁ? ହେଲା, ତେଣୁ ଆଲୋକ ରଶ୍ମିର ଇଏ ହଉଛି ପିଲେ ପ୍ରତିଫଳନ। ତେଣୁ ମୁଁ ଏବେ ତମକୁ ଦେଖେଇବି ପ୍ରତିଫଳନ କିଭଳି ଭାବରେ ସୃଷ୍ଟି ହେଉଛି, କେଉଁ ଭଳି ଭାବରେ ପ୍ରତିଫଳିତ ହେଉଛି। ଏଇଟା ହେଲା ପିଲେ ଗୋଟେ ଦର୍ପଣ। ଏଇଠି ପିଲା ଆମେ ଆଲୋକ ରଶ୍ମିଟାକୁ ପକେଇଲେ, ଇଏ ହେଲା ଆପତିତ ରଶ୍ମି। କୋଉ ରଶ୍ମି? ରଶ୍ମି। ପୁଣି ପ୍ରତିଫଳିତ ହେଲା, ବାଉନ୍ସିଂ ବ୍ୟାକ୍ ଅଫ ଲାଇଟ୍, ପୁଣି ଫେରି ଆସିଲା। ବୁଝିପାରୁଛ ନା ନାଇଁ? ଫେରିଲା ପୁଣି। ହେଲା, ତାକୁ କୁହାଯାଏ କଣ? ପ୍ରତିଫଳିତ ରଶ୍ମି। ଏଇଠି ଗୋଟେ ପିଲେ ଅଭିଲମ୍ବ ଅଙ୍କନ କରାହେଇଛି। ତେଣୁ ଏଇଠି ଦେଖ, ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଲା, ତାକୁ କୁହାଯାଏ ଆପତନ କୋଣ। କି କୋଣ? ଆପତନ କୋଣ। ଏବଂ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଭିତରେ ଗୋଟେ କୋଣ ସୃଷ୍ଟି ହେଲା, ତାକୁ କଣ କୁହାଯାଏ? ପ୍ରତିଫଳନ କୋଣ। କଣ କୁହାଯାଏ? ପ୍ରତିଫଳନ କୋଣ। ଆମେ ବି ଏଇଠି ମଧ୍ୟ ଦେଖିପାରିବା। ହେଲା, ଦେଖ, ଏଇଟା ମୁଁ ପକେଇଲି ଆପତିତ ରଶ୍ମି, ସିଆଡେ ଯାଇକି ପଡିଲା, ସିଏ ହଉଛି ପ୍ରତିଫଳିତ ରଶ୍ମି। ଦେଖା ହଉଛି? ହେଲା, ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି, ଆପତନ କୋଣ ଓ ପ୍ରତିଫଳନ କୋଣ। ଜାଣିପାରିଲ ତ? ଏଠି ଦେଖ, ମୁଁ ଏଇଠି ତମକୁ ପିଲେ ବୁଝେଇ ଦେବି। ଏଠି ଦେଖ, ଏଇଠି ହେଲା ପିଲେ ଗୋଟେ ଏଇଠି ମିରର ଗୋଟେ ଅଛି। ଏଠି ଦେଖ, ଏଇଟା ଗୋଟେ ମିରର ଅଛି। ବୁଝିପାରିଲ? ମିରର, ଦର୍ପଣ ଗୋଟେ ଅଛି। ଆପତିତ ରଶ୍ମି ଏମିତି ପଡିଲା, ଏମିତି ଆପତିତ ରଶ୍ମି ପଡିଲା। ଆପତିତ ରଶ୍ମି ପଡି ସାରିଲା ପରେ ପୁଣି କଣ ହେଇଛି? ପ୍ରତିଫଳିତ ହେଲା। ତେଣୁ ଇଏ ହେଲା ଆପତିତ ରଶ୍ମି। କୋଉ ରଶ୍ମି? ଆପତିତ ରଶ୍ମି। ଇଏ ହେଲା କଣ? ପ୍ରତିଫଳିତ ରଶ୍ମି। ହେଲା, ଏଇଠି ପିଲେ ଗୋଟେ ଆମେ ଅଭିଲମ୍ବ ତିଆରି କରିବା। ଏଇଟା ହବ ଆପତନ କୋଣ, ଏଇଟା ହବ ପ୍ରତିଫଳନ କୋଣ। ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରେ, ସିଏ ହେଲା ଆପତନ କୋଣ। ପ୍ରତିଫଳିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରେ, ସିଏ ହେଲା ପ୍ରତିଫଳନ କୋଣ। ହେଲା, ପ୍ରତିଫଳିତ କୋଣ। ଜାଣିପାରିଲ ନା ନାଇଁ? ଇଏ ହେଲା ଆପତନ କୋଣ, ଇଏ ହେଲା ପ୍ରତିଫଳନ କୋଣ, ପ୍ରତିଫଳିତ କୋଣ। କ୍ଲିୟର? ବୁଝିପାରିଲ? ହେଲା, ଆଉ ମନେ ରଖ, ଏହା ପରେ ଆମେ ପଢିବା ଆପତନ କୋଣ ଓ ପ୍ରତିଫଳନ କୋଣ ପରସ୍ପର ସମାନ। ଆପତନ କୋଣ ଯଦି 45 ଡିଗ୍ରୀ ହବ, ପ୍ରତିଫଳନ କୋଣ କେତେ ହବ? 45। ଆପତନ କୋଣ ଯଦି 60 ଡିଗ୍ରୀ ହବ, ପ୍ରତିଫଳନ କୋଣ ବି କେତେ ଡିଗ୍ରୀ ହବ? 60 ଡିଗ୍ରୀ ହବ। Thank you.